ଓଡ଼ିଶାର ଏକ ଗାଁ, ଯେଉଁଠାରେ ରଜ ପର୍ବର ଅର୍ଥ କେବଳ ଦୋଳି ଏବଂ ପିଠା ନୁହେଁ, ସେଠାରେ କିଛି ଅପୂର୍ଣ୍ଣ ଆତ୍ମା ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ଏହି ଦିନରେ ଫେରିଆସନ୍ତି। ଅନୟା, ପିଙ୍କି, ଆଜି ମନ ଭରି ଦୋଳି ଖେଳ, ପିଠା ଖାଅ, କିନ୍ତୁ ରାତିରେ ସେ ପୁରୁଣା ବରଗଛ ପାଖକୁ ଯିବ ନାହିଁ। ସେଠାରେ ଗୋଟିଏ ଭୂତ ଅଛି। କାହିଁକି ଜେଜେମା? ସେ ମଧ୍ୟ ରଜ ଦୋଳି ଖେଳିବାକୁ ଆସେ କି? ଆଜି ଆମେ ପୁରା ମନ ଭରି ଦୋଳି ଖେଳିବା। କୌଣସି ଗଛ ଆମକୁ ଅଟକାଇ ପାରିବ ନାହିଁ। ରାତି ବହୁତ ହୋଇଯାଇଥିଲା ଏବଂ ତାପରେ ହଠାତ୍ ପୁରୁଣା ଦୋଳିର ଦଉଡ଼ି ଆପେ ଆପେ ହଲିବାକୁ ଲାଗିଲା, ଯେପରି କେହି ଦୋଳି ଖେଳୁଛି। ଅନୟା, ଦେଖ, ଦୋଳିଟି ଆପେ ଆପେ ଝୁଲୁଛି। କେହି ଏଥିରେ ବସିଛନ୍ତି କି? ମୁଁ ଜାଣି ନାହିଁ। ଚାଲ ପାଖକୁ ଯିବା। ଆଜି ଭୟକୁ ବି ହରେଇ ଦେବା। ଦେଖ, ଦୋଳିରେ କେହି ଜଣେ ବସିଛି। ଗୋଟିଏ ଝିଅ ଧଳା ଶାଢ଼ୀ ପିନ୍ଧିଛି, କିନ୍ତୁ ତାର ମୁହଁ ତୁମେ କିଏ? ରେବତୀ, ରଜ ଦିନ ମୋ ଜୀବନ ମୋ ଠାରୁ ଛଡ଼ାଇ ନେଇଥିଲା। ମୋତେ ଏହି ଗଛରେ ଫାଶୀ ଦିଆଯାଇଥିଲା ଏବଂ ଏବେ ମୁଁ ପ୍ରତିବର୍ଷ ରଜରେ ଦୋଳି ଖେଳିବାକୁ ଏଠାକୁ ଆସେ। ଅନୟା, ପଳାଅ। ଏହା ତ ସତରେ ଭୂତ। ତାଙ୍କ ବିଷୟରେ ଶୁଣିବାକୁ ପଡ଼ିବ। ତାଙ୍କୁ ନ୍ୟାୟ ଦରକାର। ରେବତୀ, ଏ ବନ୍ଦ କର। ସମସ୍ତଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ପ୍ରତିବର୍ଷ କାହାକୁ ନା କାହାକୁ ଚଳିବାକୁ ପଡ଼ିବ। ସକାଳ ହୋଇଗଲା। ଅନୟା ତାଙ୍କ ଘରକୁ ଫେରିଗଲା, କିନ୍ତୁ ତା ଆଖି, ସେଇ ଆଖି ଆଉ ଅନୟାର ନଥିଲା। ଅନୟା, ତୋର ଆଖି ରେବତୀ ପରି କାହିଁକି ଦେଖାଯାଉଛି? ଏବେ ରଜର ରାତି ସମସ୍ତଙ୍କର ହେବ ନାହିଁ, କେବଳ ମୋର ହେବ। ଏବେ ପ୍ରତିବର୍ଷ ରଜ ପର୍ବରେ ଏକ ଦୋଳି ନିଶ୍ଚିତ ଭାବରେ ଝୁଲେ, କିନ୍ତୁ ଜଣା ନାହିଁ କିଏ ଏହାକୁ ଝୁଲାଉଛି ଏବଂ କିଏ ଏଥିରେ ଦୋଳି ଖେଳୁଛି।